କହୁଛି କଥାବାର୍ତ୍ତା ନ କରି କହିବି। ମା ସାଙ୍ଗେ ପିଟା କରିଛନ୍ତି କି? ଭାଉଜ ଚର୍ଚ୍ଚ ଯାଇଥିରେ ଜଗି ପୂଜା ପିଠା ଦେଇଆ କଣ କହିବ ସିଆ ପିଠା ଦେଇଆ ତାକୁ ଦେଖେ ଆଗ କି ମିନିକା ଖାଉଛି ସିଆ ସେଇଟା ଅନଉନି ଟିକେ ସିଆର ହସ ଦେଖେ ଲାଜ ହେଇଯାଉଛି। ସକାଳ ସକାଳ ସାର ମିନିକା ଖାଉଛି କ ଏଟୁକା ୟୁଟ୍ୟୁବ ରେ ଫେମସ ହେବୁ। ସିଆ ଲାଜ ହଉଛି ନାଚବା କହିଲେ ଆମ ସିଆ ହସ ଟିକେ ହସ ଟିକେ ସ୍ମାଇଲ ପିଚ୍ କହିଦନ୍ ସିଆ ହାଡ଼ ଆଉ ଟିକେ ଚୁବା ହାଡ଼ ଆଉ ଟିକେ ଚୁବା